ଆପଣମାନେ ଦେଖିପାରୁଥିବେ ଆମେ ଆସି ଏବେ ପହଞ୍ଚିଯାଇଛୁ ପାଗା ନୃସିଂହନାଥ ମନ୍ଦିରରେ। ପ୍ରାୟତଃ ଏଠି ଭିଡ଼ ହୁଏ, ଆଜି ଟିକେ କମ୍ ଭିଡ଼ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପାଗା ନୃସିଂହନାଥ ମନ୍ଦିରରେ। ଏଇଟା ସାମ୍ନା ପଟଟା, ମାନେ ଆ ଭିତରେ ଦେଇ ଗଲେ ଆଗରେ ମନ୍ଦିରଟା ଅଛି ଦେଖାଯିବ। ଆଉ ମନ୍ଦିର ଫାଷ୍ଟ ଗେଟ୍ଟା ରହିଗଲା ପଛରେ ଭିଡ଼ କଲେ। ଦେଖିପାରୁଥିବେ ଖରା ଟିକେ ଜୋର ଅଛି। ଆଉ ଆମେ ଏବେ ସାଇଡ଼୍ ପଟକୁ ଆଇଛୁ, ଏପଟେ ପ୍ଲେସ୍ ଭଲ ଅଛି। ଆଉ ଏ ଦୁଇ ଜଣ ତାଙ୍କର ବୁଲୁଛନ୍ତି, ଆଉ ଲୋକ ବି ଏଠି ଅଛନ୍ତି। ଆଗରେ ଗୋଟେ ଗୋଟିଏ ମନ୍ଦିର ଅଛି, ଚମତ୍କାର ଅଛି ଦେଖିପାରୁଥିବେ। ଆଉ ଏପଟେ ଖରା ଟିକେ ବି ଅଧିକ ଜୋର ଆଜି ହେଉଛି, ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିହେବନି। ଯେଉଁ ଗୋଟେ ଆଇଲା ଆଗେ ଭିଡ଼ିଓ କରିବା ପାଇଁ ଦେଖେଇଥାନ୍ତି। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ଗଛ ଲଗା ହେଇଛି, କୁଣ୍ଡ ହେଇ ଗେଣ୍ଡୁ ଗଛ ହେରିକା କିଛି ଲଗା ହେଇଛି। ଆଉ ଆମେ ଏଠି ଏବେ କାମ ସାରି ସାରିଲା ପରେ ବଳଦେବଜୀଉ ମନ୍ଦିର ଯିବୁ। ବଳଦେବଜୀଉ ମନ୍ଦିର ଗଲେ ବି ଆପଣଙ୍କୁ ଆମେ ତା ଭିତରେ ବି ଦେଖେଇବୁ କେମିତି କ'ଣ। ଆଉ ବଳଦେବ ମନ୍ଦିର ଗଲା ପରେ ବି ଭିଡ଼ିଓ କରିହେବନି, ଯାହା ପହଞ୍ଚିକି ଭିଡ଼ିଓ କରିବା ପାଇଁ ଦେଖେଇବୁ ଆମେ। ଜାଣିଥିବେ ତ, ଆଉ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିହେବନି। ଷ୍ଟାଣ୍ଡରେ ଗାଡ଼ି କିଛି ଲଗା ହେଇନି ଆମର। ଆଉ ଏ ନୃସିଂହନାଥ ମନ୍ଦିର ଆଗ ପଟଟା ପୁରା ସାମ୍ନା ପଟେ ଦେଖିପାରୁଥିବେ। ଏଠି ତ ବୁଲାବୁଲି ସରିଲାଣି, ଏବେ ଆମେ ଯିବୁ ବଳଦେବଜୀଉ ମନ୍ଦିର। ଆଉ ଏଇଠୁ ମୁଁ ଭିଡ଼ିଓଟା ରଖୁଛି। ଦେଖିଲା ଯେ ନୃସିଂହନାଥ ମନ୍ଦିର, ଏବେ ବଳଦେବ ମନ୍ଦିର ଦେଖି ଫାଇନାଲି ଆମେ ବଳଦେବ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଭଳିଆ କିଛି ଅଛି। ଏଇ ମାଙ୍କଡ଼ଟି ହେଇ ପଳେଇଲା ଯେମିତି ଦେଖିପାରୁଥିବେ, ମାଙ୍କଡ଼ ଏଠି ପ୍ରବଳ ଉତ୍ପାତ ହେଉଛନ୍ତି। ଆଉ ବଳଦେବ ମନ୍ଦିର ଆଜି ଭିଡ଼ ଅଛି, ଟିକେ ଅଳ୍ପ ଭିଡ଼ ଅଛି, ଏତେ ଭିଡ଼ ନାହିଁ। ସାମ୍ନା ପଟେ ଏଇଟା, ଆଉ ଆମେ ଗେଟ୍ ଭିତରୁ ଏଣ୍ଟ୍ରି କଲାବେଳେ ବି ଦେଖିବୁ ବଳଦେବ ମନ୍ଦିର। ଆଉ ଆଜି ଠାକୁରଙ୍କୁ ବି ଦେଖେଇନି ଆପଣଙ୍କୁ। ଠାକୁର ଜାଣିଛି ଯିଏ ଦେଖେଇଥିବେ ନ ଦେଖେଇଥିବେ ଜାଣିନଥିବେ, କିନ୍ତୁ ମୁଁ ଆଜି ଠାକୁର ଦେଖେଇବି। ଆଉ ମୋ ବ୍ଲଗ୍ରେ ଆଜି ମୁଁ ଆପଣଙ୍କୁ ଠାକୁର ଦେଖେଇବି। ଦେଖିପାରୁଥିବେ ଆମେ ଏଣ୍ଟ୍ରି ହେଇଯାଉଛୁ, ଏଠି ଜଗା ବଇଛି ଦେଖିପାରୁଥିବେ। ଜଗା ଏପଟରେ ବଇଛନ୍ତି। ବଳଦେବ ମନ୍ଦିର ଆଜି ଅଳ୍ପ କିଛି ଭିଡ଼ ଅଛି, ଏତେ ବି ଭିଡ଼ ନାହିଁ କହିବା ପାଇଁ ଗଲେ। ଦେଖିବା ପାଇଁ ଚାହୁଁଛନ୍ତି ଯଦି ଏବେ ଦେଖନ୍ତୁ, ହେଇ ପହଞ୍ଚି ଯାଇଛୁ ଯେହେତୁ ଏବେ ହେଇ ବଳଦେବ ମନ୍ଦିର ପୁରା ସାମ୍ନା ପଟ ଭିତରକୁ ଏଣ୍ଟ୍ରି କରିସାରିଛୁ। ଭିତରେ ଏଣ୍ଟ୍ରି କରିସାରିଲେ ଏଇପଟ ସାଇଡ଼୍ ମନ୍ଦିର, ଏଇଟା ମନ୍ଦିର ଦେଖିପାରୁଥିବେ। ଏପଟକୁ ହେଇ ଆଉ ଭକ୍ତମାନେ ଏଠି ବୁଲୁଛନ୍ତି। ଏ ଦୁଇ ଜଣ ବି ଆଇଛନ୍ତି, ଏ ଦୁଇ ଜଣ ମୋ ସହିତ ଆଇଛନ୍ତି, ମୋ ଭଉଣୀ। ଏପଟରେ ଲୋକ ବସିଛନ୍ତି, ଖରା ଛାଇରେ ବସିଛନ୍ତି। ଆଉ ମନ୍ଦିର ଦୃଶ୍ୟ ଆଜି ଟିକେ ଖରା ପାଇଁ ଟିକେ ଭଲ ଦେଖାଯାଉଛି, ଦେଖିପାରିଲେ ଦେଖାଯାଉଛି। ଏପଟେ ଭୋଗ ଦୋକାନ ବି ଅଛି, ଏଠୁ ଭୋଗ କିଣି ନେଇଯାଇକି ଭୋଗ କରିବେ ଆପଣମାନେ। ଲୋକ ବି ଆଜି ଅଛନ୍ତି, ଏତେ ବି ଭିଡ଼ ନାହିଁ ଆଜି। ପହଞ୍ଚି ଯାଇଛୁ ଯେହେତୁ ବଳଦେବ ପାଖରେ, ଆଉ ଆମେ ଏବେ ଭୋଗ କିଣିବୁ। ଭୋଗ କିଣିଲା ପରେ ମନା ବି କରିଦେବୁ ଜଲ୍ଦି ଭିଡ଼ିଓ କରିବନି, ଭିଡ଼ିଓ ଅଳ୍ପ ଅଳ୍ପ କରୁଛୁ, ଏତେ ବି ଭିଡ଼ିଓ କରୁନି। ଏପଟରେ ଯିବୁ, ଏପଟରେ ବାଟ ଅଛି, ଏପଟେ ଯାଇ ମନ୍ଦିର ଭିତରକୁ ଯିବୁ ଆମେ, ଆପଣଙ୍କୁ ଦେଖେଇବୁ ମନ୍ଦିର ଭିତରକୁ ଯାଇକି। ଆଉ ପୁରା ପାଖରୁ କ୍ଲୋଜିଂ କରି ଭିଡ଼ିଓ ନେଉଛି, ଦେଖନ୍ତୁ କେଉଁଭଳିଆ ଦେଖାଯାଉଛି ଦୃଶ୍ୟ। ଆପଣମାନେ ଯଦି କେବେ ଆଇଥିବେ, ଏଠି କ୍ୟାମେରା ବାଲା ଫିଟିଂ କରୁଛନ୍ତି, ହାଇ କ୍ୟାମେରା ବାଲା। ଆଉ ଏବେ ଚାଲିଲୁ ଆମେ ଦୀପ କିଣିବା ପାଇଁ। ଏଇ ଘିଅ ଆଉ ଦୀପ, ଘିଅ ଦୀପ କିଣିବା ପାଇଁ ଆମେ ଏବେ ପହଞ୍ଚିଗଲୁ। ଘିଅ ଦୀପ କିଣା ସରିଯାଇଛି। ଏବେ ଏପଟରେ ଆମେ ଯାଉଛୁ, ନନାଙ୍କ ପଛେ ପଛେ ଯାଉଛୁ। ଏପଟରେ ନନାଙ୍କ ପଛେ ପଟେ ଯାଇ ସେପଟରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଏପଟରେ ଗଲା, ଏପଟରେ ଯାଇ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଦେଖେଇବି ଠାକୁର, ଦେଖନ୍ତୁ।